ଆଶା ତ ଆଜ୍ଞା ମୁଁ ବହୁତ ପ୍ରକାର ମୋ ଶ୍ୱଶୁରଙ୍କ ଦେହ ବହୁତ ସିରିୟସ୍ ଥିଲା, ମୁଁ ଟିକେଟ୍ କାଟିଥିଲି, ମୋତେ ଭାଇ ଆମର କାଟିଥିଲେ ମୋ ପାଇଁ ଟିକେଟ୍, ମୁଁ ଜାଣିନଥିଲି, କହିଲା ଯିବା ବାଗେଶ୍ୱର ଧାମ, ମୁଁ କହିଲି ଭାଇ ଏମିତି ଶ୍ୱଶୁରଙ୍କ ଦେହ ସିରିୟସ୍, ମୁଁ ଆଉ ଯାଇପାରିବିନି। ସନ୍ଧ୍ୟାବେଳେ ମୁଁ ମିସେସ୍ ମୋର ଯାଇଥିଲୁ, ସିରିୟସ୍ ମାନେ ସିଏ ଆଇସିୟୁରେ ଯିବା ପାଇଁ ଥିଲେ, ମୁଁ ବାହାରୁ ଥାଇକି ମୁଁ ଯିବା ମାଇଲି ପ୍ରଭୁ ବାଗେଶ୍ୱର ବାବା, ମୋ ଶ୍ୱଶୁରଙ୍କ କାଲି ସକାଳେ ଯଦି ମୋତେ ଭଲ ଶୁଣିନି, ମୁଁ କାଲି ଟ୍ରେନ୍ରେ ଯିବି ଆପଣଙ୍କୁ ଦର୍ଶନ କରିବାକୁ। ତା'ର ଦିନ ମୋତେ ସକାଳେ ଯାଇକି ପୁଣି ମେଡ଼ିକାଲରେ ପହଞ୍ଚିଲା, ଡକ୍ଟର କହିଲେ ତୁମ ଶ୍ୱଶୁରଙ୍କ ଦେହ ବହୁତ 50% ଭଲ ହେଇଯାଇଛି, ଆଉ ତୁମେ ଯଦି ଯାଇଛ ଯା, କିଛି କିଛି ନାହିଁ, ଆମ ଆୟୁଷରେ ରହିବେ ନା 3-4 ଦିନ। ତାପରେ ମୁଁ ଆସିକି ସାର୍ ବି ଆସିକି ଦେଖିଲା ପରେ ଆମ ଶ୍ୱଶୁରଙ୍କ ଦେହ ବି ଭଲ ହେଇଯାଇଛି, ଆଉ ମୁଁ ଅନୁମତି ବହୁତ କଥା, ମୁଁ ସବୁବେଳେ ମୋ ବ୍ଲଡ଼ ପ୍ରେସର ମୁଣ୍ଡ ବୁଲା ସବୁବେଳେ ହଏ, ବାଗେଶ୍ୱର ଧାମରୁ ଆସିଲାଠୁ ମୁଁ ମେଡ଼ିସିନ୍ କ'ଣ ମୁଁ ଆଉ ଜାଣିନି, ମୋ ଦେହ ପୁରା ଏତେ ସୁସ୍ଥ ହେଇଯାଇଛି, ମୁଁ ସେଇଦିନ ମେଡ଼ିସିନ୍ କ'ଣ ମୁଁ ଦେଖୁନି, ଆଉ ଭଗବାନଙ୍କ ଦୟାରୁ ମୁଁ ଭଲରେ ଚାଲୁଛି, ଆଉ କିଛି ଅସୁବିଧା ନାହିଁ। ବାବା ବାଗେଶ୍ୱର ଧାମ ସନ୍ନ୍ୟାସୀ ବାବା ମୋତେ ବହୁତ ଭଲରେ ରଖିଛନ୍ତି, ଆଉ ଏତେ ବି ମୁଁ ଆଉ ଦୁଃଖ ନାହିଁ, ମୁଁ ସବୁ ଆଉ ଥରେ ବି ଯିବି। 29 ତାରିଖ ରାମେଶ୍ୱର ତାଙ୍କ ପ୍ରୋଗ୍ରାମ ଅଛି, ସେଇଠିକି ଯିବାର ସମ୍ଭାବନା ଅଛି। ଆମେ ତ ଯାଇକି ସେଠି ଅର୍ଜି ଲଗାଇଲୁ, ମନ୍ଦିର କର୍ମ ପରିମଳ କଲୁ, ତାପରେ ଭଗବାନଙ୍କ ପାଇଁ ବହୁତ ନେବା ପାଇଁ ଆମେ ବହୁତ ରାତି ଯାକ ପୁରା ଅନିନ୍ଦ୍ରା ରହିକି ରହିଲୁ। ବାବାଙ୍କର ଗୁରୁଜୀଙ୍କର ତାଙ୍କର ଏଠି ଯେଉଁ ହଲ୍ରେ ବସିକିରି ଗୁରୁଜୀ କହିଥିଲେ ଯେ ଆମେ ତୁମକୁ ବହୁତ ଦେବାର ଅଛି, ତୁମେ ସକାଳେ ସକାଳେ ରହିବାର ଅଛି, ରାତି ଗୋଟେ ସକାଳ ଯାଏଁକେ ପାଇଗଲା, ସକାଳେ ସନ୍ଧ୍ୟା ସହର ଯାଏଁକେ ଗୁରୁଜୀ ଆସିକି ଦେଉଥାନ୍ତି, ଏମିତି ଲକ୍ଷ ଲକ୍ଷ ଲୋକ ଆମେ ବି ସେମିତି ଲାଇନ୍ ହେଇକି ଠିଆ ହେଇଥାଉ। ଆମେ 3:30 ବେଳକୁ ଗୁରୁଜୀଙ୍କ ସାଙ୍ଗରେ ଭେଟ ହେଇପାରିଲୁନୁ, ତଥାପି ତାଙ୍କ ପାଖାପାଖି ଆମେ ରହିଲୁ। ଗୁରୁଜୀ କହିଲେ ଆଉ ନେକ୍ସଟ ଟାଇମ୍ ଆସିଲେ ଆଉ ଆପଣ ଦେଖା ହେବେ, ଏବେ ତ ହେଇପାରିବନି, ମୋର ପ୍ରୋଗ୍ରାମ ଅଛି ଗୁଜୁରାଟ, ଗୁଜୁରାଟ ଗୁରୁଜୀ କହିଲେ 3:30-4:30 ବେଳେ ଆମେ ସେଠୁ ରିଟର୍ନ ଆସିଗଲୁ। ଆଉ ଥରେ ମୁଣ୍ଡିଆ ମାରିକି ଯାଇଛୁ ବାଗଶ୍ୱରଙ୍କୁ, ଆମକୁ ଆମେ ସେଠି କହିଲେ ଆମ ନାଁ ଗାଁ ସବୁ ତୁମର ବିକି କରିଦିଗଜ, ରାମେଶ୍ୱର ତ ଆମ ପ୍ରୋଗ୍ରାମ ଅଛି, ସେଇଠି ଆପଣଙ୍କୁ ଦେଖା ସାକ୍ଷାତ ହେବ। ତ ସେ ଜାଗାରେ ଯେତେବେଳେ ପାଦ ଦେଇଦେଲୁ, ସେତିକି ମାନେ ଗୋଟେ ଭଗବାନ ସେ ଜାଗାରେ ଆବିର୍ଭାବ, ତେଣୁ ବହୁତ ଖୁସି ଲାଗିଲା, ମାନେ ଏତେ ଖୁସି ଲାଗିଲା ଯେ ସେଟାକୁ ମୁଁ ଆଉ ପରିକଳ୍ପନା କରିହେଉନି। ସେ ଜାଗାକୁ ଯିଏ ଯାଇଛି ସେ ଦୃଶ୍ୟ ଯିଏ ଦେଖୁଛି ବାଲାଜୀଙ୍କୁ ଦର୍ଶନ କରି, ଆଉ ସେଠି ଯେଉଁ ତାଙ୍କର ମାଆ ଅନ୍ନପୂର୍ଣ୍ଣା ଭଣ୍ଡାର ଯେଉଁ ଚାଲିଛି, ସେଠି ଲକ୍ଷ ଲକ୍ଷ ଲୋକ ଭକ୍ତ ଖାଉଛନ୍ତି ସେଠି ଡେଲି, ସେ କି ପ୍ରକାର ରୋଷେଇ ହେଉଛି, କି ପ୍ରକାର ପରିଶ୍ରମ କରୁଛନ୍ତି ସେଠାରେ, ସବୁ ଦେଖିକି ବହୁତ ଖୁସି ଲାଗିଲା। ତା'ପରେ ଆମେ ବି ବାବାଙ୍କର ଗୋଟେ ବିଭୂତି ବଣ୍ଟନ ଥାଏ, 10,000 ଟୋକନ ସେ ସେଦିନ ବାଣ୍ଟିଥିଲେ, ଆମେ ବି ଟୋକନ ପାଇଥିଲୁ। ଆମେ ରାତି 9ଟାରୁ ଲାଇନ୍ ଲଗାଇଲୁ, ସକାଳ ହେଇଗଲା କିନ୍ତୁ ଲୋକଙ୍କର ଶେଷ ହେଲାନି, ରାତିଯାକ ବାବା ବି ଅନିଦ୍ରା ହେଇକି ବାଣ୍ଟିଲେ। ବାବା କହିଲେ ଯେହେତୁ ମୁଁ ଡେରିରେ ଆସିଲି, ତେଣୁ ମୁଁ ଆଜି ରାତି ଅନିଦ୍ରା ହେଇକି ସମସ୍ତଙ୍କୁ ବିଭୂତି ବାଣ୍ଟିବି। ଅଧେ ଲୋକଙ୍କ ଦରବାର ଭିତରେ ପଶିଥିଲେ, ତାଙ୍କୁ ବିଭୂତି ବଣ୍ଟା ଚାଲିଥିଲା, ଆଉ ଆମର ପାଳି ପଡ଼ିନଥିଲା, ଆମ ସକାଳ ହେଇଗଲା, ତେଣୁ ଗୁରୁଜୀ ପଳେଇଲେ ଗାଧୁଆପାଧା କରିବା ପାଇଁ, କହିଲେ ମୁଁ ଗାଧୋଇକି ପୂଜାପାଠ କରିକି ଆସୁଛି। ଗୋଟେ ବେଳକୁ ଆସିଲେ ଆମେ ଗୋଟେ ପର୍ଯ୍ୟନ୍ତ ବି ଲାଇନ୍ ଲଗାଇକି ରଖିଲୁ। ତା'ପରେ ଆମେ ପଶିଲୁ ଭିତରେ, ଗୁରୁଜୀଙ୍କର ସେଦିନ ଯିବାର ଥିଲା ଗାନ୍ଧୀଧାମ ଗୁଜୁରାଟ ସନ୍ଧ୍ୟାବେଳକୁ, ତେଣୁ ଗୁରୁଜୀ ଯେତିକି ସମୟ ବାଣ୍ଟିବା କଥା ବାଣ୍ଟି ଦେଇକି ତା'ପରେ ଚାଲିଗଲେ, ଆମେ ଆଉ ଟିକେ ସୁବିଧା ପାଇଲୁନି। କିନ୍ତୁ ବହୁତ କିଛି ମାନେ ଶରୀର ମୋର ଯେଉଁ ପ୍ରକାର ଅସୁବିଧା ହେଉଥିଲା କି ମୁଣ୍ଡ ବେଳେବେଳେ ଟିକେ ଇଏ ହେଇଯାଏ, ସବୁ ଭଲ ଲାଗୁଛି, ମାନେ ସେଠୁ ଆସିବା ପରେ ଭଲ ଲାଗୁଛି। ମୁଁ କୁଳେ ମେଡ଼ିସିନ୍ ନେଇକି ଯାଇଥିଲି, କାଳେ ଦେହ କିଛି ଖରାପ ହେବ କି ହେବ, ସେଠି କୌଣସି ପ୍ରକାର ମୋର ଅସୁବିଧା ହେଇନି, କୌଣସି ଦେହ ଖରାପ ହେଇନି କି କିଛି ଆମକୁ ନାହିଁ, ଭୋକ ଶୋଷ ବି ଭୁଲିଗଲୁ।